କୁମାର ଘୋଷ, ଜଳେଶ୍ୱର, ବାଲେଶ୍ୱର। ମୁଁ ଆଜି ଏକ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଯେଉଁ କବିତାଟି ଏକ ମହାପୁରୁଷଙ୍କ ଉପରେ ଆଧାରିତ। ସେହି ମହାପୁରୁଷ ଜଣକ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ନେତାଜୀ ସୁଭାଷ ବୋଷ। ଆଶା କରୁଛି ଏହି ନେତାଜୀ ସୁଭାଷ ବୋଷଙ୍କ ଉପରେ ମୋର ସ୍ୱରଚିତ କବିତାଟି ସମସ୍ତଙ୍କ ହୃଦୟକୁ ଛୁଇଁବ। ତେଣୁ ମୁଁ ମୋର ଏହି ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ବିଷୟ ରହିଛି, ଶୀର୍ଷକ ରହିଛି ନେତାଜୀ ସୁଭାଷ। ବୀର ଇତିହାସେ ଧ୍ରୁବ ତାରା ତୁମେ, ବୀର ଇତିହାସେ ଧ୍ରୁବ ତାରା ତୁମେ, ଓଡ଼ିଆ ମାଆର ପୁଅ, ଜନନୀ ସେବାରେ ନାହିଁ ପଟାନ୍ତର, ହୃଦୟରୁ ପ୍ରଣତି ନିଅ, ହୃଦୟରୁ ପ୍ରଣତି ନିଅ। ମାଟି ମାର ପ୍ରୀତି ତୁମ କର୍ମ ଗୀତି, ମାଟି ମାର ପ୍ରୀତି ତୁମ କର୍ମ ଗୀତି, ଗୁଞ୍ଜରିତ ହୁଏ ସମୀରେ, ଉଚ୍ଚ ଶିକ୍ଷାରେ ନେଇ ଛାତ୍ର ନେତୃତ୍ୱ, ବିତାଡ଼ିତ ହେଲା ପରେ, ବିତାଡ଼ିତ ହେଲା ପରେ, ଓଡ଼ିଆ ମାଟିରେ ସମାଜ ସେବାକୁ, ଓଡ଼ିଆ ମାଟିରେ ସମାଜ ସେବାକୁ, ମନେ ବ୍ରତ କରି ନେଲ, ମା ସେବା ପାଇଁ ବିଦେଶରୁ ଫେରି, ଇଂରେଜୀ କଷଣ ପାଇଲ, ଇଂରେଜୀ କଷଣ ପାଇଲ। ମାଟି ମା ସ୍ୱାଧୀନେ ନେତାଜୀ ସୁଭାଷ, ମାଟି ମା ସ୍ୱାଧୀନେ ନେତାଜୀ ସୁଭାଷ, ବୁଦ୍ଧି କୌଶଳ ରଚିଲ, ଆଜାଦ ହିନ୍ଦ ଫୌଜ ଗଠନ ଦେଖି, ଗୋରା ଛାତି ଥରାଇଲ, ଗୋରା ଛାତି ଥରାଇଲ। ଦେଶକୁ ଦେଶର ନୀତି ଆପଣେଇ, ଦେଶକୁ ଦେଶର ନୀତି ଆପଣେଇ, ସିପାହୀ ଗଠନ କଲ, ତୁମ୍ଭ ସଂଗ୍ରାମର କୌଶଳ ଦେଖାଇ, ଥରହର କରିଦେଲ, ଥରହର କରିଦେଲ। ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଡାକେ କମ୍ପିଲା ମେଦିନୀ, ଛାଡ଼ି ପଳେଇଲେ ଇଂରେଜୀ ସେ ଭୀରୁ, ସ୍ୱାଧୀନ ହେଲା ଜନନୀ, ସ୍ୱାଧୀନ ହେଲା ଜନନୀ। ଦେଶର ଭରସା ତୁମଠାରେ ଅଛି, ଦେଶର ଭରସା ତୁମଠାରେ ଅଛି, ବାରି ହୁଏ ତୁମ କାମେ, ସ୍ୱାଧୀନ ହୋଇବି ଏ ସଂସାର ପାଇଁ, ଆବଶ୍ୟକ ହୁଅ ତୁମେ, ଆବଶ୍ୟକ ହୁଅ ତୁମେ। ଦେଶରେ ଚାଲିଛି ବିଦେଶୀ ଶାସନ, ଦେଶରେ ଚାଲିଛି ବିଦେଶୀ ଶାସନ।